ସମସ୍ତଙ୍କୁ କିଛି କହିବାର ଅଛି। ମୁଁ ତମମାନଙ୍କୁ ଗୋଟେ କଥା ଲୁଚେଇ ଦେଲି। କ'ଣ? ମ୍ୟାଡମ୍, ଆପଣ ରାନୀ ମ୍ୟାଡମ୍ ତ? ହଁ। ନିଅନ୍ତୁ, ସାର୍ କଲ୍ କରିଛନ୍ତି, କଥା ହୁଅନ୍ତୁ। ହ୍ୟାଲୋ। ଶୀଘ୍ର ଆସିକି ସ୍କୁଲରେ ପହଞ୍ଚ, ତମ ପାଖରେ ବହୁତ କାମ ଅଛି। ତମକୁ ଚାକିରିରୁ ବାହାର କରିବାର ଅଧିକାର କେବଳ ମୋର ଅଛି, ଆଉ କାହାର ନୁହଁ। ତମ ଚାକିରି ଏବେ ବି ଅଛି। ଥ୍ୟାଙ୍କ ୟୁ ସାର୍। କ'ଣ ହେଲା? ତାକୁ ପୁଣି ଚାକିରିରେ ରଖାଯାଇଛି? ତାକୁ ପୁଣି ଥରେ ସ୍କୁଲକୁ କିଏ ଡାକିଛି? ନିଜେ ବଡ଼ ମାମୁଁ ତାଙ୍କୁ ସ୍କୁଲକୁ ଆଉ ଥରେ ଆସିବା ପାଇଁ କହିଛନ୍ତି। ଖାଲି କହିବନି, ତାଙ୍କ ଘରକୁ ସ୍ପେଶିଆଲ କାର୍ ବି ପଠାଉଛନ୍ତି। ତୁ ରାଜା ମୁଁ ରାଣୀ, ଆଜି ସନ୍ଧ୍ୟା 7ଟା ତାରଙ୍ଗ ଓ ତାରଙ୍ଗ ପ୍ଲସ୍ ରେ।